ବାସୁକି କିଏ ଥିଲେ ଏ ବାସୁକି? ଚାଲନ୍ତୁ ଆଜି ତାଙ୍କ ବିଷୟରେ କିଛି ଜାଣିବା। ବାସୁକି ସେ ଥିଲେ ଋଷି କଶ୍ୟପ ଆଉ ମାତା କଦ୍ରୁଙ୍କର ପୁଅ। କୁହାଯାଏ କି ଋଷି କଶ୍ୟପଙ୍କ ପତ୍ନୀ ମାତା କଦ୍ରୁ 1000ଟି ନାଗପୁତ୍ରଙ୍କୁ ଜନ୍ମ ଦେଇଥିଲେ। ତାଙ୍କ ମଧ୍ୟରୁ ଜଣେ ଥିଲେ ବାସୁକି। ସେ ଥିଲେ ନାଗଙ୍କର ରାଜା, ନାଗରାଜା, ଯାହାଙ୍କୁ ନାଗରାଜା ବାସୁକି ବୋଲି କୁହାଯାଏ। ଯାହାଙ୍କ କଥାରେ ସାରା ପାତାଳ ଲୋକ ଥରି ଉଠୁଥିଲା। ଯେ ତାଙ୍କର ଜନ୍ମ ହେଇଥିଲା ଗୋଟେ ମହାନ କାର୍ଯ୍ୟ ପାଇଁ। ତାଙ୍କର କିଛି କଥାରେ ବି ଅଭାବ ନଥିଲା। ହେଲେ ହଠାତ୍ ଆସିଲା ସେଦିନ, ଯୋଉ ଦିନ ପାଇଁ ହୁଏତ ବାସୁକୀଙ୍କର ଜନ୍ମ ହେଇଥିଲା। ଆଉ ସେଦିନ ହଠାତ୍ ସ୍ୱୟଂ ବିଷ୍ଣୁଙ୍କ ସହ ଦେବଗଣ ଆସି ପହଞ୍ଚିଥିଲେ ବାସୁକୀଙ୍କ ନିକଟରେ। ଏମିତି କଣ କାମ ପଡିଲା ଯୋଉଥିପାଇଁ ସ୍ୱୟଂ ବିଷ୍ଣୁଙ୍କ ସହ ଦେବଗଣ ଆସି ବାସୁକୀଙ୍କ ନିକଟରେ ପହଞ୍ଚିଲେ? ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିଦେବେ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।